ଗଣେଶ, ବିଘ୍ନ ବିନାଶକ ଗଣେଶ ହେଉଛନ୍ତି ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ବନ୍ଧୁଗଣ, ଜାଣି ଖୁସି ହେବେ, ଆସନ୍ତାକାଲିଠାରୁ 13, 14, 15 3 ଦିନ ଧରି କାଣ୍ଡେଲ ଆସୁଛନ୍ତି ବିଶିଷ୍ଟ ପ୍ରବଚକ ପଣ୍ଡିତ ଜିତୁ ଦାସ। ବିଶିଷ୍ଟ ପ୍ରବଚକ ଜିତୁ ଦାସ ପ୍ରାର୍ଥନା, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ଭଳି ଅନେକ ଟେଲିଭିଜନ ଚ୍ୟାନେଲର ଉପସ୍ଥାପକ ଭାବେ ବେଶ୍ ପରିଚିତ। ଉକ୍ତ କାର୍ଯ୍ୟକ୍ରମରେ ବହୁମାତ୍ରାରେ ପ୍ରବଚନ ପ୍ରେମୀ ଯୋଗ ଦେବାକୁ ନିମନ୍ତ୍ରଣ ରହୁଛି। ଏଥିରେ ହଜାର ହଜାର ସଂଖ୍ୟାରେ ଯୋଗ ଦେବାକୁ ଅନୁରୋଧ। ମନେ ରଖନ୍ତୁ ପ୍ରବଚନ ପ୍ରେମୀ, ଆସନ୍ତାକାଲିଠାରୁ, ସ୍ଥାନ କାଣ୍ଡେଲ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ପଡ଼ିଆ, ଆୟୋଜକ ଶ୍ରୀଯୁକ୍ତ ସାନ କୁମାର ସାହା, ପରିଚାଳନା ପ୍ରବଚକ କମିଟି କାଣ୍ଡେଲ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆସନ୍ତାକାଲିଠାରୁ, ସମୟ ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ, ସ୍ଥାନ କାଣ୍ଡେଲ କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆ। ମୋବାଇଲ ନମ୍ବରଟି ହେଉଛି 9938849469। ଧନ୍ୟବାଦ। କେତୋଟି ପଦ ଧୂଳି ଘରେ ପଡ଼ିଲେ ଗରିବ ଥିଲେ ଧନୀ ହେବେ? ମନେ ରଖିବେ। କଣ କଣ? ଗାବାଙ୍ଗ୍ରଜ, ଗାଈ ଖୁରାର ଧୂଳି ଯଦି ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଧାନ୍ୟଙ୍ଗ୍ରଜ, ଧାନର ଧୂଳି ଯଦି ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ଅପତ୍ୟ ଲିଙ୍ଗନଙ୍ଗ୍ରଜ, ଯଦି ଭଣଜାର ପାଦ ଧୂଳି ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ବିପ୍ର, ଯଦି ଜଣେ ବ୍ରାହ୍ମଣର ପାଦ ଧୂଳି ଆପଣଙ୍କ ଘରେ ପଡ଼େ। ଅସତ କର୍ମ କଲେ, ଖରାପ କାମ କଲେ ମଣିଷର ନର୍କ କୁଣ୍ଡରେ ପଡ଼ିବାଟା ନିଶ୍ଚିତ ହେଇଥାଏ। ନର୍କ କୁଣ୍ଡ କଣ ଆଜ୍ଞା? ନର୍କ ଆଉ କୋଉଠି ନାହିଁ, ଏଇଠି। ନରକ, ନର କ, ନର ମାନେ ଆମେ ମଣିଷ, କ ମାନେ ମସ୍ତକ। କଣ ଏଇଟା ନର୍କ? ନାଇଁ ଆଜ୍ଞା, ସେତେବେଳେ ଏଇଟା ନର୍କ। କେତେବେଳେ? ମଣିଷର ମୁଣ୍ଡରେ ଯେତେବେଳେ ଦୁର୍ଭାବନା ଗୁଡାକ ବସା ବାନ୍ଧେ, ବିଷୟା ବିଷ ଯେତେବେଳେ ଘାରିଯାଏ। ବିଷୟ ବିଷଟା ଏଇଠୁ ଜନ୍ମ ହୁଏ ନା। ଆଖି କହୁଛି ଭଲ ଦେଖିବ, ଘରକୁ ଆଣେ ଟିଭି। କାନ କହୁଛି ଭଲ ଶୁଣିବ, ଘରକୁ ଆଣ ଟେପ୍ ରେକର୍ଡ। ପାଟି କହୁଛି ଭଲ ଖାଇବ, ମାଂସ କିଲୋ 10,000 ଟଙ୍କା ଆଉ ଆଣ ଘରକୁ ମାଂସ। ହଁ, ନାକ କହୁଛି ଭଲ ଶୁଙ୍ଘିବ, ଡିଓ ଦାମ 1000 ଟଙ୍କା ପଡୁ, ଆଣ ଦେହରେ ଡିଓ ମାର। ତେଣୁକରି ଏଇଠୁ ଯଦି ଦୁର୍ଭାବନା ବାହାରିଲା, ଏଇଠୁ ଯଦି ଖରାପ ଭାବନା ବାହାରିଲା, ସବୁ ଭାବନାର ଗନ୍ତାଘର ହଉଛି ଏ ମୁଣ୍ଡ ଆଜ୍ଞା। ଗଣେଶ, ବିଘ୍ନ ବିନାଶକ ଗଣେଶ ହଉଛନ୍ତି ବିଦ୍ୟା ପ୍ରଦାତା, ବିଦ୍ୟାଦାତା ଗଜାନନ ବା ଗଣେଶ। ବର୍ଷରେ ଗୋଟିଏ ଦିନ, ଗଣେଶ ଚତୁର୍ଥୀ ଦିନ, ସବୁ ଛାତ୍ରଛାତ୍ରୀମାନେ କାୟ ମନବାକ୍ୟରେ ଶୁଦ୍ଧପୁତ ଭାବରେ ଗଣେଶ ମହାପ୍ରଭୁଙ୍କର ପୂଜା ଏବଂ ବନ୍ଦନ ଅର୍ଚ୍ଚନା ଆଦି କରନ୍ତି। ଠିକ ଅଛି, ଗଣେଶ ପୂଜା ଦିନ ଗଣେଶଙ୍କୁ ପୂଜା କରନ୍ତୁ, ଭଲ ମନରେ କାୟ ମନବାକ୍ୟରେ ପୂଜା କର, ସବୁ ଠିକ ଅଛି। କିନ୍ତୁ ଛୁଆମାନେ ମନେ ରଖ, ଗଣେଶ ପୂଜା ଦିନ ସକାଳୁ ଯେତେବେଳେ ତମେ ସ୍ନାନ କରୁଛ ବା ଗାଧଉଛ, ଗାଧେଇବା ବେଳେ ବେଳେ ସ୍ନାନ ପାଣିରେ, ଯୋଉ ପାଣିରେ ତମେ ଗାଧଉଛ ଛୁଆମାନେ, ସେଇ ପାଣିରେ ଟିକେ ଅଳେଇଚ ପକେଇ, ବିଶେଷ ଭାବରେ ଗଣେଶ ପୂଜା ଦିନ ଗାଧେଇବା ପାଣିରେ ଟିକେ ଅଳେଇଚ ପକେଇ ଯଦି ସ୍ନାନ କରାଯାଏ, ସ୍ମରଣ ଶକ୍ତି ପ୍ରଖର ହେଇଥାଏ।